हे माय यूट्यूब फैमिली नमस्कार जय जगन्नाथ। मामा पापांकर मैरिज एनिवर्सरी थिला ए वीडियोटी मु गोटे दिन पर छाड़ुची जेहेतु ये शूटिंग रे बिजी थिले तो मो आ निकू बाहरी गलु मामा पापा किसी सरप्राइज गिफ्ट आनिबा पई। तो देखंतु आगु को मो मामा पापा कौन कौन सब नेली। प्रथमे तो मु चांदी भंडार गली चांदी भंडार रो मामा किसी परचेस करबा पई तापर सेठू निकु मु चांदी भंडार किणाकिणी कर सारा पर बाहरी गलु टाइटन वर्ल्ड में कौन किनसी से तो अलरेडी जानी सारी किसी सस्पेंस ना जेहेतु मुझे टाइटन वर्ल्ड जाइए ओबियसली मुझे घंटा ही किनीदेवी वॉच ही परचेस करी। तो आगु देखु आमर एनिवर्सरी माने मो मामा पापा एनिवर्सरी आम केमी सेलिब्रेशन करमी एंजय कर बेस खास बड़ आकार करनु घरे ही करूँ नॉर्मल किसी प्री प्लान नाला सब दिन ही सब जिनस हो। तो आई होप आप निश्चय एंजय करेंगे। हाँ फोन पे करो। हेलो डीओपी एमती चिड़ी किए फोटो उठाए डीओपी डीओपी तो ये आम केक कटिंग को अपेक्षा करूँ से शूटिंग रु टिके ब्रेक नहीं फाइनली सी आसी गले आमर केक कटिंग आरंभ एनिवर्सरी एटा केते वर्ष एनिवर्सरी देखंतु आगु को कौन सब हो 33 अच्छा 34 चल रहा ना 34 फैन टा ऑफ कर दो एमती लाइफ लॉन्ग सांगरे थांतु क्रीम रखो शूटिंग जल्दी बोलो तो देखो बोलो तो देखो मामा सब से आनी पापा मु कोड पैसा आनी मु देबे पैसा माने मामा जानते टिको आनी से सो मामा तर जाइतला नि पैसा सो ने जाइछि चांदी बंडा मु किछि आनी देखो जो एटा ब्रांड ये करछो तमे ब्रांड प्रमोशन टिश्यू पेपर तारी जोरे पोस दोनो चांदी गोटे निकु देइचंदी आ गोटे आपन बड़ पो देइचंदी हाँ देखो टाइटन वाल घंटा घंटा तो ओरा देइले चलती हां से आउटे एटा हेलानी केते वर्ष ना आउटा नुवा उल्टा ओट देउ ना हां ऐसा तो बात बिना ये और ची एटा दियो हम ओडा खोलु जो टिक्को मामा रे गिफ्ट टिक्को मामा दी जण रे गिफ्ट एटा निकु संग जाइजे नहीं जाइछ एटा जी जय श्री नायक रे गिफ्ट यार मन धड़ा धड़ा वाला पाउंजी बहुत पसंद ना मामा को सत्य भाई दीप वो दीटा पाउंजी देइचंती हो
ଅଛି ଦି ଗୋଡ଼ ଦିଟା ହବ ଇଏ ବା ଗୋଟେ ଗୋଟେ ଦିଟା ହବ ମାନେ ଦିଟା ପାଉଁଜି ଆଣୁଛ ଏଇଟା ତୁ ବାର୍ଥଡେରେ ପିନ୍ଧେଇ ଦେଇଥିଲୁ ଅଛି ଫେର ଟାଇମ୍ ପିନ୍ଧି ଦିଅନି ମାମା ଆନିଭର୍ସରୀଟା ଗୋଡ଼ଟା ଟିପ୍ ଉପରେ ରଖୁନା ଦେଖିକି ଦରକାର ସେଇଟା ନୁହଁ ଏଇଟା ଚଷମାଟା ଲଗେଇ ମୋତେ ଖଣ୍ଡେ କରିଦେ ଶୁଣ ଚଷମାଟା ସେଠୁ ଆଣୁ ସେ ଛିଣ୍ଡି ଦବ ଚଷମା ଦବ ଦେଇ ମାନେ ଗୋଟେ ସେଟ୍ କରିବ ସେ ପଇସା ଚଷମା এটা ଛୋଟିଆଟା ଭଳିଆ ଲାଗୁଛି କିଏ ମତେ ସେ ଫିଟିବ ଧୀରେ ଧୀରେ ରୂପାର ଫିଟେ ଧୀରେ ଧୀରେ ମାନେ ଏକ୍ସପାଣ୍ଡ ହେଇଯିବ ହସୁନ ଏଇଟା ପୁରା ତୋର ଆନିଭର୍ସରୀ ତୁ ହସୁନୁ ସେ ମୁଁ ବି ଘଣ୍ଟା ପିନ୍ଧିଦିଏ ତମେ ତମେ ଯାଅ ମତେ ଆସିବନି ତମେ ଯାଅ ଆସିବନି ଘଣ୍ଟା ଯାଅ ଯାଅ ତମେ ଯାଅ ଜିତୁ ବା ଆମର କ୍ୟାନ୍ ମାଷ୍ଟର ଜିତୁ ସେ ଖାଉଛି କଟିଗଲି ଟାଇମ୍ ଅଛି ଟାଇମ୍ ସେଟ୍ କରି ଦେଇଛି ହେଲା ସେ କାଲି ଆଉ ଗୋଟେ ତାର କାଟି ଦେବ ଛୋଟ ଛୋଟ କାହିଁ ସେଟା ନାଇଁ ଜିଲା ହଉଛି ହଁ ସେ ଏଇ ଯାଏଁ ପଡ଼ିଲେ ତାଙ୍କ ପାଖରେ ଲାଗିବ ସେ ସ୍କୁଟି ଚଲେଇ ପାରିବନି ପୁଣି କାଟିଦେଲେ ସେ ଏଇ ଯାଏଁ ରହିବ once again happy 33 years anniversary mama papa କୁହ ହଁ ଚାଲ ସବୁ ଆସ ବାଇକରେ ଫଟୋ ମାମାଡ଼ି ପଡ଼ିଆ ସେ କୋଡ଼ିକା ଜିତୁ କାହିଁ ସେଟା କାଟୁନ ଆମେ କାଟୁନ ନାଇଁ ନାଇଁ ଆସୁଛି ନା ଆଜ୍ଞା ମାମା ମୋବାଇଲରେ ନେଇ ଯାଉ ସେ ଦେଇ ପଠେଇ ମାମା ମୁଣ୍ଡା କାଟି ଆମର କେକ୍ କଟିଂ ସରିବା ପରେ ଏଠି ଆସି ଆର୍ୟାନ ପିସା ବୁଆ ଅଦିତି ଆସିକି ପହଞ୍ଚିଗଲେ ମୋ ନଣନ୍ଦ ଅଦିତି ଏଠି ସମସ୍ତେ ମୋତେ ମଝିରେ ଗୋଟେ ଭିଡ଼ିଓରେ ପଚାରିଥିଲେ କି ଦିଦି ବୁଆ ମାନେ କ'ଣ ଆପଣ ଓଡ଼ିଆ ନୁହନ୍ତି କି ଆପଣଙ୍କର କାଷ୍ଟ କ'ଣ ଆମ ଓଡ଼ିଆ ଖଣ୍ଡାୟତ ଜାତି ଆମର ଯେହେତୁ ନିକୁ ଆଉ ଇଏ ବାହାରେ ରହିକି ପାଠ ପଢ଼ୁଥିଲେ ଇଏ ଚେନ୍ନାଇରେ ପଢ଼ୁଥିଲେ ଯେତେବେଳେ ସେ ଛୁଆବେଳୁ ସମସ୍ତେ ମାନେ ପିୟୁଷୀଙ୍କୁ ବୁଆ ଡାକିକି ତାଙ୍କର ଅଭ୍ୟାସ ହେଇଯାଇଛି ତ ଓବିୟସଲି ମୋତେ ବି ବୁଆ ଡାକିବାକୁ ପଡ଼ୁଛି ସେମିତି ନାହିଁ କି ଆଡଭାନ୍ସ ଆମେ ଓଡ଼ିଆ ତ ଆଇ ହୋପ୍ ଆପଣମାନେ ଜାଣିସାରିଥିବେ ବୁଆ ମାନେ କ'ଣ ଆମେ କାହିଁକି ବୁଆ ଡାକୁଛୁ ନାଇଁ ତମେ ବସି ପଡୁଛ ବସୁନ ପୁଣି ଯାଉଛ ଫେରି ବସି ପଡୁଥିଲ ବସିଟା ପଡୁଥିଲ ବସି ପଡିବ ପୁଣି ଫେରି ଗଲ କାହିଁ ସେ ବହୁତ ପରେ ଟିକେ ବସିଲେ ନାଇଁ ନାଇଁ ମୁଁ ବସ ଆମ ଭଉଣୀ କାଢୁ ନା ସେଇଟା ଗାଡ଼ି ପିନ୍ଧୁନା ମୁଁ ନଖ ନାହିଁ କ'ଣ ଚାଲ ଦେହ ଭଲ ଅଛି ନା ପରଫେକ୍ଟ ଆମର ସରିଲା ତ ଆରମ୍ଭ ହେଲା ହଁ ଆରମ୍ଭ 1 by 1 ପିଜା ବସୁନ ସେଠି ମାମା ଯା ମାମା ସେଠି ବସ ଆଦିତ୍ୟ ଯା ହଁ ତ ନେଇ ଯା କାଢ ଦଉଚି କାଢି ତମେ ବସ ହଁ ବସିଲ ଆସ ବସି ପଡ ହଁ
ସେ ଲାଜ ତାର ତଥାପି ସେ ଆସୁଛି ଭିଡ଼ିଓରେ ଏଠି ବାପା ବୋଉ ପଳେଆ ଏପଟେ ପଳେଆ ଏଠି ବାପା ବୋଉ ପଳେଆ କିଛି ତ ହେଇନି ସେଠି ବାପା ବାହାର ଉଠେଇ ହଁ ବାସ୍ କାଟନ୍ତୁ ବାବା May God bless you both. କ'ଣ ଏଇଟା ଥିଲା ମୋ ମାମା ବାପାଙ୍କ ମ୍ୟାରେଜ୍ ଆନିଭର୍ସରୀର ସେଲିବ୍ରେସନ୍ ଆଇ ହୋପ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଭାଉଜ ଲାଗିବ। ମାଇଲେ? ଯେମିତି କହିଥିଲି ନଣନ୍ଦ ଛୋଟ ଆକାରରେ କରିଛୁ ନର୍ମାଲ୍ ଘରେ ଯେମିତି କେକ୍ କଟିଂ ହୁଏ ବେଶୀ ବଡ଼ ଆକାରରେ କରିନୁ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ମୋ ମାମା ବାପାଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏମିତି ଲାଇଫ୍ ଲଙ୍ଗ୍ ସେମାନେ ସାଙ୍ଗ ହେଇକି ଥାଆନ୍ତୁ ବହୁତ ଭଲରେ ଭଗବାନ ତାଙ୍କ ଉପରେ ଏମିତି ଆଶୀର୍ବାଦ ବନେଇ ରଖିଥାନ୍ତୁ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମେ ନଣନ୍ଦ ଭାଉଜ କେତେ ମଜାମସ୍ତି କରୁଛୁ ତ ଆପଣମାନେ ଦେଖିପାରୁଥିବେ ତ ଚାଲନ୍ତୁ ରହୁଛି ପୁଣି ଦେଖା ହେବ ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ ୱାନ୍ସ ଏଗେନ୍ ହାପି 33 years marriage anniversary mama papa love you god bless you both